କିଛି ସମୟ ପରେ ପ୍ରଭୁ ଯୀଶୁଙ୍କ ଜନ୍ମ ଯୀଶୁଙ୍କ ଜନ୍ମ ପାଇଁ ସ୍ୱାଗତ ଭାଇଚାରାର ସହର କଟକରେ ଶେଷ ହୋଇଛି ପ୍ରସ୍ତୁତି ସଜେଇ ହୋଇଛି ଚର୍ଚ୍ଚ ଗୁଡ଼ିକ ଖ୍ରୀଷ୍ଟମାସ ବଜାରରେ ମଧ୍ୟ ଲାଗିଛି ଭିଡ଼ ଖ୍ରୀଷ୍ଟମାସ ଟ୍ରି କ୍ରିଙ୍ଗବେଲ୍ ଲାଇଟ୍ ସାଣ୍ଟାକ୍ଲୋଜ୍ ଡ୍ରେସ୍ ଟୋପି କିଣି ନେଉଛନ୍ତି ଗ୍ରାହକ ଅତି ଉତ୍କଣ୍ଠାର ସହ ବର୍ଷକ ପରେ ଖ୍ରୀଷ୍ଟମାସ ଧୁମ୍ଧାମ୍ରେ ପାଳନ କରିବାକୁ ଅପେକ୍ଷା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ରାତି ପାଇଲେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସେଥିପାଇଁକା ଆମମାନେ ସବୁ ବହୁତ ଖୁସି ଅଛୁ ଆଉ ଦିନ ପରେ ଦିନ ମାସ ପରେ ମାସ ବର୍ଷ ପରେ ବର୍ଷ ବିତି ଯାଉଛି କିନ୍ତୁ ପ୍ରଭୁଙ୍କର ଜନ୍ମ ଉଦ୍ଦେଶ୍ୟରେ ଆମମାନଙ୍କ ପରିବାର ଆମମାନେ ପିଲାମାନଙ୍କୁ ନେଇ ବହୁତ ଖୁସି ପିଠାପଣା ସବୁ କରିଛୁ ଘରେ ଘରେ ଆଉ ଅନ୍ୟମାନଙ୍କୁ ମଧ୍ୟ ଦାନ କରୁଛୁ ସାହାଯ୍ୟ କରୁଛୁ ଆଜି ରାତିରେ ୱାଚ୍ ନାଇଟ୍ ସର୍ଭିସ୍ ଅଛି ଆଉ ଆଜିଠୁ ଆମମାନଙ୍କର ସେଲିବ୍ରେସନ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି ପିଲାମାନଙ୍କ ପାଇଁ ଯେଉଁ ନୂଆ ଡ୍ରେସ୍ ହେବା କଥା ସେ ହେଇଛି ନିଜ କଜନ୍ସ ମାନେ ନିୟର୍ ଆଣ୍ଡ ଡିୟର୍ ସମସ୍ତେ ବାହାରୁ ଆସିଯାଇଛନ୍ତି ଆଉ ଘରର ସବୁ ପ୍ରିପାରେସନ୍ ସରିଛି ଆଜି ରାତିରେ ଆମେ ୱାଚ୍ ନାଇଟ୍ ସର୍ଭିସ୍ରେ ପ୍ରଭୁଙ୍କୁ ଧନ୍ୟବାଦ ଦେବୁ ଆଉ ପ୍ରାର୍ଥନା କରିବୁ ଆଗାମୀ ଯେଉଁ ବର୍ଷ ଆସୁଛି ସେଥିରେ ଯେମିତି ପ୍ରଭୁ ଆମକୁ ଶିଖାଇଥିଲେ ସ୍ନେହ ପ୍ରେମ ସେଇଟାକୁ ଆମେ ବାଣ୍ଟିବା ପାଇଁ ଚେଷ୍ଟା କରିବୁ ଆକ୍ସେପ୍ଟ କଟକ ସହରରେ ଥିବା କ୍ୟାଥଲିକ୍ ଚର୍ଚ୍ଚ ବାପ୍ଟିଷ୍ଟ ଚର୍ଚ୍ଚ ଏବଂ ଅନ୍ୟାନ୍ୟ ଚର୍ଚ୍ଚଗୁଡ଼ିକ ଆଲୋକମାଳାରେ ସଜେଇ ହୋଇଛି ସାମୂହିକ ପ୍ରାର୍ଥନା ପାଇଁ ଶେଷ ହୋଇଛି ପ୍ରସ୍ତୁତି ରଙ୍ଗୀନ ଆଲୋକମାଳାରେ ଝଲସିବ ଯୀଶୁଙ୍କ ଜନ୍ମ ହୋଇଥିବା ପବିତ୍ର ଗୁହାଳଠାରୁ ଆରମ୍ଭ କରି ଚର୍ଚ୍ଚ ମୁଖଶାଳା ପର୍ଯ୍ୟନ୍ତ କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି ଭାଇଚାରାର ସହର କଟକରେ ଅନ୍ୟାନ୍ୟ ସମ୍ପ୍ରଦାୟ ମଧ୍ୟ ସାମିଲ ହୋଇଥାନ୍ତି ବଡ଼ଦିନ ପାଳନରେ ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ପୃଥିବୀ ଆତୁର ଆଉ କଟକବାସୀ ମଧ୍ୟ ଏବଂ ବିଶେଷ କରି ଆମେ ଏହି ଚର୍ଚ୍ଚର ସମସ୍ତ ସଦସ୍ୟ ସଦସ୍ୟମାନେ ଆତୁର ସହିତ ଆମେ ଜଗିଛୁ ଏହି ଦିବସ ପାଇଁ ଆମେ ଗୋଟିଏ ମାସରୁ ବେଶୀ ପ୍ରସ୍ତୁତ ହୋଇଅଛୁ ଆତ୍ମିକ ଭାବେ ଶାରୀରିକ ଭାବେ ମାନସିକ ଭାବେ ଏବଂ ମନକୁ ଶୁଦ୍ଧ କରିବା ପାଇଁ ପବିତ୍ର ହେବା ପାଇଁ ଆମେ ପାପ ସ୍ୱୀକାର କରିଛେ ବଡ଼ ଦିନରେ ଭିଡ଼କୁ ଦୃଷ୍ଟିରେ ରଖି କଟକ ସହରରେ ଥିବା ସମସ୍ତ ଚର୍ଚ୍ଚ ଆଗରେ ମୁତୟନ ରହିବେ ପୋଲିସ କଟକରୁ ଭିଡ଼ ଜର୍ନାଲିଷ୍ଟ ଅଞ୍ଜନଙ୍କ ସହ ବିଶ୍ୱଜିତା ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।